ଝିଅଟିର ନାଁ ଦୀପ୍ତି। ଦୀପ୍ତି ଭଲ ଓଡ଼ିଶୀ ନୃତ୍ୟ କରେ। ଘୁଙ୍ଗୁର ଦୀପ୍ତିର ଭାରି ପ୍ରିୟ। ଦୀପ୍ତି ମଧ୍ୟ ନୃତ୍ୟ କରି ବହୁତ ପଦକ ମଧ୍ୟ ପାଇଛି। ଏବେ ଦୀପ୍ତିର ବାହାଘର ହୋଇଯାଇଛି। ବିବାହଘର ପରେ ସମସ୍ତେ ଦୀପ୍ତିର ନୃତ୍ୟକୁ ପ୍ରଶଂସା କରିଛନ୍ତି। ଦୀପ୍ତିର ସ୍ୱାମୀ ମଧ୍ୟ ଦୀପ୍ତିକୁ କହିଛନ୍ତି ଯେ ଦୀପ୍ତି ନିଜ ନୃତ୍ୟକୁ ନେଇ କ୍ୟାରିୟର କରିପାରିବେ। କିନ୍ତୁ ତାଗିଦ ମଧ୍ୟ କରି କହିଛନ୍ତି ଯେ ଦୀପ୍ତି ଯେପରି ନିଜ ପରିବାର ପ୍ରତି ହେଳା ନ କରିବେ। ଏହାରି ମଧ୍ୟରେ ଦୀପ୍ତି ପରିବାର ସ୍ୱାମୀଙ୍କ କାର୍ଯ୍ୟରେ ଏତେ ବ୍ୟସ୍ତ ଯେ ଦିନର ସମସ୍ତ କାର୍ଯ୍ୟ ମଧ୍ୟରେ ମୁହୂର୍ତ୍ତ ସମୟ ମିଳିଲେ ଦୀପ୍ତିଙ୍କ ମନରେ ଏକ ନିରାଶାର ଛାୟା ଖେଳିଯାଏ। ଘୁଙ୍ଗୁରର ଶବ୍ଦ ଶୁଣିଲେ ମନରେ ଅସୁମାରି କୋହ ଆସୁଥାଏ। ଏହି କୋହ ଭିତରେ ଦୀପ୍ତିଙ୍କୁ ଡାକ ପଡ଼େ, ଦୀପ୍ତି ଦେଖ ତ, ରୋଷେଇ ଘରେ କ୍ଷୀର ଉତରିଗଲା। ପୁଣି ଦୀପ୍ତି ମନକୁ ଭୁଲାଇ ନେଇ କାମରେ ବ୍ୟସ୍ତ ହୋଇ ପଡ଼ନ୍ତି। ଭାବନ୍ତି ଆଜି ରାତିରେ ଅଭ୍ୟାସ କରିବି। ରାତିରେ ଯେତେବେଳେ ଅଭ୍ୟାସ କରିବାକୁ ବାହାରନ୍ତି ସ୍ୱାମୀ କହନ୍ତି, ଦୀପ୍ତି ତୁମକୁ ଦିନଯାକ ସମୟ ମିଳିଲାନି? ତୁମେ ଏଇ ରାତିରେ ବାହାରିଯାଅ ଅଭ୍ୟାସ କରିବା ପାଇଁ? ତୁମର ଏଇ ନାଚ ଅପେକ୍ଷା ମୋର ନିଦ ଜରୁରୀ। ନିଜେ ଶୋଇପଡ଼, ଅନ୍ୟକୁ ବି ଶାନ୍ତିରେ ଶୋଇବାକୁ ଦିଅ। ସତେ ଯେପରି ଏହିସବୁ କଥା ଦୀପ୍ତି ମନ ଭିତରେ ଅସୁମାରି ପ୍ରଶ୍ନ ସୃଷ୍ଟି କରୁଛି। ଦୀପ୍ତି ଆଉ ନିଜ କୋହ ସମ୍ଭାଳି ପାରୁନି। ନିଜକୁ କହୁଛି, ହଁ ମୁଁ ଏକ ଦୀପ। ଦୀପ ଯେପରି ନିଜକୁ ଜାଳି ସମସ୍ତଙ୍କୁ ଆଲୋକ ପ୍ରଦାନ କରେ, ମୁଁ ବି ସେପରି ମୋ ଖୁସିକି ମାରି ମୋ ପରିବାରକୁ ଖୁସି ଦେଉଛି। ସତରେ ଦୀପ ତଳ ଅନ୍ଧାର ସର୍ବଦା। ମନରେ ଦୀପ୍ତିର ଅସୁମାରି ଖେଦ। ନିଜ ଖେଦକୁ ସମ୍ଭାଳି ନ ପାରି ଦୀପ୍ତି ଭୋ ଭୋ କରି କାନ୍ଦି ଉଠିଲା। ସତରେ ଦୀପ ତଳ ଅନ୍ଧାର। ଷ୍ଟୋରିଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ।